ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ବିଷ ମାନେ କ'ଣ? ଏକଥା ଶୁଣି ଶ୍ରୀକୃଷ୍ଣ ପ୍ରତି ଉତ୍ତରରେ କହିଲେ, ପ୍ରତ୍ୟେକ ଜିନିଷ ଯାହା ଆବଶ୍ୟକତା ଠାରୁ ଅଧିକ ହୋଇଥାଏ ତାହା ହିଁ ବିଷ ଅଟେ। ତେଣୁ ଏହା ନିଶ୍ଚିତ ଭାବରେ ସତ କଥାଟିଏ। ଆମେ ଯାହା ଖାଉଛୁ ପ୍ରତ୍ୟେକ ଦିନ ସାଧାରଣ ଖାଦ୍ୟ ମଧ୍ୟ ଯଦି ଆମେ ଆବଶ୍ୟକତା ଠାରୁ ଅଧିକ ଖାଉ ତାହା ନିଶ୍ଚିତ ଭାବରେ ଆମ ପେଟ ପ୍ରତି ଖରାପ ପ୍ରତିକୂଳ ପ୍ରଭାବ ପକାଇଥାଏ ଏବଂ ଆମର ପେଟ ଖରାପ ହୋଇଥାଏ ବା ବିଷରେ ପରିଣତ ହୋଇଥାଏ। ତେଣୁ ଆବଶ୍ୟକତା ଠାରୁ ଖାଦ୍ୟ ଖାଇଲେ ତାହା ହିଁ ବିଷ ଅଟେ। ଯେପରିକି ଜୀବନରେ ଅତି ଜିନିଷ ସର୍ବଦା କ୍ଷତିକାରକ। ତାହା ଧନ ହେଉ, ଶକ୍ତି ହେଉ, ଲାଭ ହେଉ, ଲୋଭ ହେଉ, ଅଭିମାନ ହେଉ, ଅଳସ୍ୟ ହେଉ, ମୋହ ଆଶା ଅବା ପ୍ରେମ ହେଉ, ଯେକୌଣସି କ୍ଷେତ୍ରରେ ଅତିରୁ ଅତି ହେଲେ ତାହା ବିଷରେ ପରିଣତ ହୋଇଥାଏ। ଏବଂ ଅତି ଗର୍ବ ପାଇଁ ରାବଣ ଧ୍ୱଂସର କାରଣ ହୋଇଥିଲେ ଏବଂ ଅତି ଦାନୀ ପାଇଁ ହରିଶ୍ଚନ୍ଦ୍ର ଭିକାରୀ ସାଜିଥିଲେ। ଏବଂ ଶେଷରେ କହିବି, ଏ ଦୁନିଆରେ ଆମେ 2 ଦିନର ଅତିଥି। ତେଣୁ ବନ୍ଧୁ ଗର୍ବ ଅହଙ୍କାର ନ କରି ସମସ୍ତଙ୍କ ସାଥିରେ ମିଳିମିଶି ରହିବା ଚେଷ୍ଟା କଲେ ଦେଖିବ ଜୀବନଟା କେମିତି ଖୁସିରେ କଟିଯିବ, ଜଣା ପଡ଼ିବ ନାହିଁ। ତେଣୁ ଶେଷରେ ଏତିକି କହିବି, ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ରୁହନ୍ତୁ ଏବଂ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଏବଂ ଛୋଟିଆ ଭିଡ଼ିଓଟି ସମସ୍ତଙ୍କୁ ଯଦି ଭଲ ଲାଗିଲା ସମସ୍ତେ ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍ କରିବେ, ଫଲୋ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।